ବିଦାୟର ଏକ ସତ୍ୟ ଘଟଣାକୁ ନେଇ ମୁଁ ଗୁସ୍ମିତା ପ୍ରସ୍ତୁତ କରୁଛି ଆଜିର ବିଶେଷ ସ୍ୱାମୀ କାନ୍ଧରେ ସ୍ତ୍ରୀର ଶବ। କାନ୍ଧରେ ବୁହା ହେଲା ଶବ, ଫେଲ୍ ମାରିଲା ସରକାରଙ୍କ ଯୋଜନା ସବୁ। ବାହାସ୍ପଟରେ ବିଜେଡି ସରକାର, କିନ୍ତୁ ଫଳ ଶୂନ। ମିଟର ନୁହେଁ, କିଲୋମିଟର ନୁହେଁ, ପ୍ରାୟ 10 କିଲୋମିଟର ଉର୍ଦ୍ଧ୍ୱ ରାସ୍ତାରେ ସ୍ତ୍ରୀର ଶବକୁ ବୋହିଲା ସ୍ୱାମୀ। କାନ୍ଧରେ 10 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା, ବୁହା ହେଲା ଶବ। ଡାକ୍ତରଖାନାରୁ ଶବ ବୋହିବା ପାଇଁ ମିଳିଲାନି ଆମ୍ବୁଲାନ୍ସ, ଫଳରେ ସ୍ୱାମୀ ନିଜ କାନ୍ଧରେ ବୋହି ନେଲା ସ୍ତ୍ରୀର ମୃତଦେହକୁ। ଏଭଳି ଏକ ସ୍ପର୍ଶକାତର ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ସଦର ମହକୁବା ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଏ ମଧ୍ୟରେ ସ୍ୱାଧୀନତାର 70 ବର୍ଷ ବିତିଯାଇଛି। ଓଡ଼ିଶା ସରକାର କରୁଛନ୍ତି ଯୋଜନା ପରେ ଯୋଜନା। ମଣିଷର ଜନ୍ମଠାରୁ ମୃତ୍ୟୁ ଯାଏଁ ହୋଇଛି ଯୋଜନା ପରେ ଯୋଜନା। କିନ୍ତୁ କଳାହାଣ୍ଡିର ଏହି ଶବବୁହା ଦୃଶ୍ୟକୁ ଦେଖିଲେ ଯିଏ କେହି ବି ଅନୁମାନ କରିବ ଯେ ଏହି ଯୋଜନାଗୁଡ଼ିକ କେତେ ଫଳପ୍ରଦ ହେଉଛି। ସ୍ପର୍ଶକାତର ଦୃଶ୍ୟ ଦେଖିବାକୁ ମିଳିଥିଲା କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲାର ଥୁଆରାମ ବ୍ଲକ ମେଲଘର ଗ୍ରାମର ଦାନ ମାଝୀଙ୍କ ସ୍ତ୍ରୀ ଅମାଙ୍ଗ ଦେଇ ମାଝି। ସେ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ, ମାତ୍ର ଚିକିତ୍ସା ଅଭାବରୁ ସେ ପ୍ରାଣ ହରାଇଥିଲେ। ମୃତଦେହକୁ ଗାଁକୁ ଆଣିବା ପାଇଁ ଦାନ ମାଝୀଙ୍କ ପାଖରେ ଟଙ୍କା ନଥିବାରୁ ସେ କାନ୍ଧରେ ସ୍ତ୍ରୀର ଶବକୁ ବୋହି ବୋହି ଆଣିଥିଲେ। ଜିଲ୍ଲାର ଥୁଆରାମ ବ୍ଲକ ମେଲଘରା ଗ୍ରାମର ଦାନ ମାଝୀଙ୍କ ସ୍ତ୍ରୀ ଅମାଙ୍ଗ ଦେଇ ମାଝି ସେ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇଥିଲେ। ଗତ ମଙ୍ଗଳବାର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିବାରୁ ତାଙ୍କ ସ୍ୱାମୀ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ମେଡିକାଲରେ ଡାକ୍ତର ତାଙ୍କୁ ମ୍ୟାଲେରିଆ ଓ ଯକ୍ଷ୍ମା ହୋଇଥିବା ଜାଣି ଯକ୍ଷ୍ମା ୱାର୍ଡରେ ଭର୍ତ୍ତି କରିଥିଲେ, ମାତ୍ର ଶଯ୍ୟା ନ ମିଳିବାରୁ ତାଙ୍କୁ ଚଟାଣରେ ଶୁଆଇ ତାଙ୍କ ଚିକିତ୍ସା କରାଯାଇଥିଲା। କିନ୍ତୁ ଚିକିତ୍ସିତ ହେଉଥିବା ଅବସ୍ଥାରେ ହିଁ ମଙ୍ଗଳବାର ରାତି ପ୍ରାୟ 3ଟା ସମୟରେ ତାଙ୍କ ମୃତ୍ୟୁ ଘଟିଥିଲା। ଅମାଙ୍ଗ ଦେଇଙ୍କ ମୃତ୍ୟୁ ହେବା ଜାଣି ୱାର୍ଡରେ କାର୍ଯ୍ୟରତ କର୍ମଚାରୀ ଦାନ ମାଝୀଙ୍କୁ ଖବର ଦେବା ସହ ଶବକୁ ବାହାରକୁ ନେଇଯିବା ପାଇଁ କହିଥିଲେ। ଯକ୍ଷ୍ମା ୱାର୍ଡରୁ ବାହାରକୁ ଆଣିବା ପରେ ଗାଁକୁ ନେଇଯିବାକୁ ଗାଡ଼ି ଖଣ୍ଡେ ପାଇଁ ମେଡିକାଲ କର୍ମଚାରୀଙ୍କ ଆଗରେ ବହୁ କାକୁତି ମିନତି ହେବା ପରେ ମଧ୍ୟ ତାଙ୍କ କଥାକୁ କେହି କର୍ଣ୍ଣପାତ କରିନଥିଲେ। ଅର୍ଥ ଅଭାବରେ କାଳାତିପାତ କରୁଥିବା ଦାନ ମାଝୀ ଶେଷରେ କିଛି ଉପାୟ ନ ପାଇ ସ୍ତ୍ରୀର ଶବକୁ ଜରିରେ ଗୁଡ଼େଇ କାନ୍ଧରେ ବୋହି ନେଇଥିଲେ ପ୍ରାୟ 10 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା। ତାଙ୍କ ସହ ଚାଲି ଚାଲି ଯାଇଥିଲା ତାଙ୍କର ଛୋଟ ଝିଅଟିଏ। ଭବାନୀପାଟଣାରେ ପ୍ରାୟ 10 କିଲୋମିଟର ଉର୍ଦ୍ଧ୍ୱ ସେ ଶବକୁ ବୋହି ବୋହି ଚାଲିଥିଲେ। ଏଭଳି ଏକ ସ୍ପର୍ଶକାତର ଦୃଶ୍ୟ ଦେଖି କିଛି ସ୍ଥାନୀୟ ଲୋକ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବା ସହ ଯଦି ଶବବାହକ ଗାଡ଼ି ନ ପଠାଯାଏ ତେବେ ଶବ ରାସ୍ତା ଉପରେ ରଖି ଆନ୍ଦୋଳନ କରିବା ନେଇ ଧମକ ଦେଇଥିଲେ। ଖବର ପାଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଗାଡ଼ି ସେଠାକୁ ପହଞ୍ଚି ଶବକୁ ନେଇଥିଲେ। ତେବେ ଏହି ଘଟଣା ସମ୍ପର୍କରେ CDMO ଡକ୍ଟର ବ୍ରଜକିଶୋର କହିଛନ୍ତି ଯେ ଅମାଙ୍ଗ ଦେଇଙ୍କ ସ୍ୱାମୀ କାହାକୁ କିଛି ନ କହି ମେଡିକାଲରୁ ଚାଲିଯାଇଥିଲେ। ସମ୍ବାଦପତ୍ରରୁ ମୁଁ ପଢ଼ିଛି, ସେ ଯେଉଁ ଫଟୋ ବାହାରିଛି ତାକୁ ମଧ୍ୟ ଦେଖିଛି। ଇଏ ଏକ ଅମାନବିକ ଘଟଣା। 108 ଆମ୍ବୁଲାନ୍ସ ଦିଆହେଇଛି ତାକୁ, ଗୋଟେ କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱୀକୃତ ଗୋଟେ ଘରୋଇ ସଂସ୍ଥା NGO ତାକୁ ନେଇଛି। ଓଡ଼ିଶା ସରକାର କୋଟି 1,00,000,000 ସେ ବାବଦରେ ତାଙ୍କୁ ଦେଉଛନ୍ତି। ନିୟମ ହେଲା ଟେଲିଫୋନ୍ କରିବା ମାତ୍ରେ, 108 ଡାଏଲ୍ କରିବା ମାତ୍ରେ 20-25 ମିନିଟ୍ ଭିତରେ ଆମ୍ବୁଲାନ୍ସ ସେଠି ପହଞ୍ଚିବା କଥା, ସେ ପହଞ୍ଚିଲା ନାହିଁ। ସେଠି ଜଣେ ସରକାରୀ ଡାକ୍ତରଖାନାରେ ଡାକ୍ତର ଅଛନ୍ତି, ସିଏ ମଧ୍ୟ ବୁଝିଲେ ନାହିଁ। ଏବଂ ଆଉ ଏକ ଅମାନବିକ ଘଟଣା ହେଲା, କୌଣସି କାରଣ ଗୋଟେ ମୃତ୍ୟୁ ଘଟିଲେ ଭାଇଚାରା ଦୃଷ୍ଟିରୁ ଗାଁ ଭାଇମାନେ ଶବ ସତ୍କାର କରନ୍ତି, ତ ମୃତ ପତ୍ନୀର କୌଣସି ସହଯୋଗ ପାଇଲେନି, ସେ ତାକୁ କାନ୍ଧରେ କାନ୍ଧେଇ କାନ୍ଧେଇ 10 କିଲୋମିଟର ହେଲା। ଏ ଏକ ଅମାନବିକ ଘଟଣା, ଏହାର ତଦନ୍ତ ହେଉଛି, କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଯେଉଁ ଘଟଣାଟା ଘଟିଗଲା ଅତ୍ୟନ୍ତ ଦୁଃଖଦ ଘଟଣା, ତା ଦେହରେ ଯେଉଁମାନେ କାମ ଅବହେଳା କରିଛନ୍ତି ସେମାନଙ୍କର ମାନବିକ ହୃଦୟ ନାହିଁ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ,
ଆପଣ ମାନେ ଜାଣିଥିବେ ଏ ମଧ୍ୟରେ ସ୍ୱାଧୀନତା ପାଇବାର 70 ବର୍ଷ ବିତିଯାଇଛି। ଜନ୍ମଠାରୁ ମରଣ ଯାଏ ରାଜ୍ୟ ସରକାର କରିଛନ୍ତି ଯୋଜନା ପରେ ଯୋଜନା। ସତରେ କ'ଣ ଏସବୁ ଯୋଜନା ଗରିବଙ୍କ କ୍ଷେତ୍ରରେ କାର୍ଯ୍ୟକାରୀ ହେଉଛି? ଲୋକମାନଙ୍କ ପାଇଁ ଶୁଭମନାସୀ ଯୋଜନା କରୁଥିବାକୁ ନେଇ ଡିଣ୍ଡିମ ପିଟୁଛନ୍ତି ସରକାର। ହେଲେ ଏବେ ତାଙ୍କ ଯୋଜନା ସବୁ ଗଲା କୁଆଡ଼େ? ସତରେ କ'ଣ ସରକାର ଗରିବଙ୍କ ପାଇଁ ଯୋଜନା କରିଛନ୍ତି ନା ତାହା କେବଳ ବାହାସ୍ପଟରେ ରହିଯାଇଛି? ଦୀର୍ଘ 17 ବର୍ଷ ଧରି ରାଜ୍ୟରେ ନବୀନ ବାବୁ ଶାସନ କରିଆସୁଛନ୍ତି, କିନ୍ତୁ ଏତେ ବର୍ଷର ଶାସନ କରି ମଧ୍ୟ ରାଜ୍ୟରେ ଏପରି ଦୃଶ୍ୟ ଦେଖିଲା ପରେ ମନେ ହେଉଛି ଯେପରି ସବୁ ଯୋଜନା ଫେଲ୍ ମାରିଛି। ଗରିବ ଆଦିବାସୀ ବ୍ୟକ୍ତି ଜଣକ ଯେପରି ନିଜ କାନ୍ଧରେ ନିଜ ସ୍ତ୍ରୀର ସବୁ ବୋହି ନେଇଯାଉଥିଲା ତାହା ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ଏଭଳି ଦୃଶ୍ୟ ଦେଖି ସ୍ଥାନୀୟ ଲୋକମାନେ ମଧ୍ୟ ହୋଇଯାଇଥିଲେ ହତଚକିତ। ମଣିଷର ମାନବିକତା କ'ଣ ସତରେ ମରିଯାଇଛି? ସରକାର ତଥା ପ୍ରଶାସନ ଗରିବମାନଙ୍କ ପାଇଁ ଏତେ ଉଦାସୀନତା କ'ଣ ପାଇଁ? ପ୍ରଶାସନ ତରଫରୁ ଗରିବମାନଙ୍କ ପାଇଁ ସରକାରଙ୍କ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି? ସରକାର ଓ ପ୍ରଶାସନ ଉଭୟ ବିଫଳ ହେଉଛନ୍ତି ଜନତାଙ୍କ ସେବାରେ। କେଉଁଠି ସରକାର ବିଫଳ ତ କେଉଁଠି ପ୍ରଶାସନ, ତ ଆଉ କେଉଁଠି ସମସ୍ତ ଯୋଜନାମାନ? ଗରିବମାନଙ୍କ ପାଇଁ ରହିଛି ସରକାରଙ୍କ ବହୁ ଯୋଜନା, ଯେପରିକି ହରିଶ୍ଚନ୍ଦ୍ର ଯୋଜନା। ତେବେ ଏ ଘଟଣାରେ ହରିଶ୍ଚନ୍ଦ୍ର ଯୋଜନା କାର୍ଯ୍ୟକାରୀ ତ ହେଲା କିନ୍ତୁ ବିଳମ୍ବରେ। ପ୍ରଶାସନର ଆଖି ତ ଖୋଲିଲା କିନ୍ତୁ ବିଳମ୍ବରେ। ତେବେ ଏହି ଘଟଣାକୁ ଦେଖିଲେ ମନରେ ପ୍ରଶ୍ନ ଉଠୁଛି, ସତରେ କ'ଣ ଓଡ଼ିଶା ସରକାର ଗରିବମାନଙ୍କ ପାଇଁ ଯୋଜନା କରୁଛନ୍ତି ନା ସେସବୁ ଲୋକମାନଙ୍କଠାରୁ ଭୋଟ୍ ହାତେଇବା ପାଇଁ ସରକାର ବାହାସ୍ଫୋଟ ମାରି ଚାଲିଛନ୍ତି? ସତରେ କ'ଣ ଆମ 20ଶ ଶତାବ୍ଦୀରେ ପାଦ ଥାପିକି ବି ଏ ଯାଏଁ ରହିଯାଇଛି ପଛରେ? ଏହି ଅଭାବନୀୟ ଦୃଶ୍ୟକୁ ଦେଖିଲେ ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଏଇଠି ରଖୁଛୁ ଆଜିର ବିଶେଷ, ସ୍ୱାମୀ କାନ୍ଧରେ ସ୍ତ୍ରୀର ଶବ। ନମସ୍କାର।